ଇସଲାମ ଧର୍ମର ପ୍ରଚାରକ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଉତ୍ସବ ଇଦ୍ ମିଲାନ ଉନ୍ନବୀକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ବେଶ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାର ମୁସଲମାନ ଭାଇମାନେ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧି ସାମୂହିକ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ। ବାଲେଶ୍ୱର ସହରର ଗଳାପୋଖରୀ, ସୁନଟ, ମଛୁଆ ସାହି, ଗଡ଼ଗଡ଼ିଆ ପ୍ରଭୃତି ଅଞ୍ଚଳର ମସଜିଦ୍ମାନଙ୍କରେ ସାମୂହିକ ପ୍ରାର୍ଥନା କରାଯାଇଥିଲା। କେତେକ ସ୍ଥାନରେ ମୌଲବୀମାନେ ହଜରତ ମହମ୍ମଦଙ୍କର ଜୀବନାଦର୍ଶ ଓ ଧର୍ମଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ସକାଳେ ମୁସଲମାନ ସମ୍ପ୍ରଦାୟର ଏକ ଧାର୍ମିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପୂର୍ବରାତିର ଲଗାଣ ବର୍ଷା ସତ୍ତ୍ୱେ ସକାଳେ ଜାରି ରହିଥିବା ଝିପିଝିପି ବର୍ଷା ସତ୍ତ୍ୱେ ଦର୍ଗା ମଇଦାନରୁ ଏହି ଶୋଭାଯାତ୍ରା ବାହାରି ହଜରତ ମହମ୍ମଦଙ୍କର ଗୁଣଗାନ ସହ ସହର ପରିକ୍ରମା ପରେ ପୁଣି ଦର୍ଗା ମଇଦାନରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇମାନେ ଏହି ରାଲିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସହରର ଆଇଟିଆଇ ଛକ, ପୋଲିସ ଲାଇନ ଛକ, ସବାରାମପୁର ଛକ, ଭାସ୍କରଗଞ୍ଜ, ଅରଡ ବଜାର, ରାଣୀପାଟଣା, ଚିଡ଼ିଆପୋଲ, ପାଣିଟାଙ୍କି, ସିନେମା ଛକ, ମତିଗଞ୍ଜ ବଜାର ପ୍ରଭୃତି ଅଞ୍ଚଳ ଦେଇ ଶୋଭାଯାତ୍ରା ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ପକ୍ଷରୁ ମୁସଲମାନ ଭାଇମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମାଜର ସମସ୍ତ ପ୍ରକାରର କୁସଂସ୍କାର ତଥା ବିଦ୍ୱେଷ ଭାବକୁ ଦୂର କରି ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଶାନ୍ତିର ବାର୍ତ୍ତା ପ୍ରଦାନ ପାଇଁ ଧରାପୃଷ୍ଠର ଆଜିର ଦିନରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିବସକୁ ଭାଇଚାରାର ପର୍ବ ଭାବେ ସବୁଆଡ଼େ ଇଦ୍ ମିଲାନ ଉନ୍ ନବୀ ପାଳନ କରାଯାଉଛି ବୋଲି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ଏଥିରେ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକେ ଅଂଶଗ୍ରହଣ କରିବା ସହିତ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସନ୍ଧ୍ୟାରେ ମୁସଲମାନ ଭାଇମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଦର୍ଗା ମଇଦାନରେ ପହଞ୍ଚିଥିଲା। ଆଜ୍ଞା ଆଜ୍ଞା ସ୍ୱାଗତ।